ଧାନମା ଆଜି ଗୋଟେ ପୋଟଲ କୋବି ବାଇଗଣ ମିଶେଇକି ସବୁ ଚିପ୍ସ ଟିକେ କର୍ମା। ଆସନ ସବୁ ଏଇଟା ଗୁଲାଗୁଲି ଚାଲିଛେ, ଏବେ ସବୁ ଦିଆ ହେଲାନ। ଏଥିରେ ବାକି ଆର ଗୋଟେ ଜିନିଷ ପଡ଼ବାର କଥା, ସେଟା ନାଇଁ ପଡ଼ବାର ତାଲି, ସେଟା ଆପଣମାନେ ବି ଜାଣୁଥିବେ କାଣା ସେଟା। ସେ ଜିନିଷଟା ଯେ ଏଇଟା ତେଲ ଇଆଡ଼େ ଆମେ ପ୍ରସ୍ତୁତ କରିଦେଲୁ ନ, କଢ଼େଇ ପୁରା ତେଲ ପୁରା ଗରମ ହେଇଗଲାନ। ଆର୍ ଯେନ୍ କହୁଥିଲି ଆପଣଙ୍କୁ ସେଟା ହଉଛେ ରାଶି, ରାଶି ଆମେ ନାଇଁ ଦେଇନ। ଏବେ ଏଇଟା ରାଶିକେ ମିକ୍ସ କର୍ମା, ଏଥିରେ ରାଶି ଟିକେ ପଡ଼ିଲେ ଚିପ୍ସଟା ବହୁତ ଭଲ ଲାଗ୍ସି। ଯାଇ ବି ଚିପ୍ସ ଛାଣୁନ୍, ରାଶି ଟିକେ ଯଦି ପଡ଼ିଛେ ତା ଟେଷ୍ଟ ଅଲଗା ହେ। ଆମେ ରାଶି ବର୍ତ୍ତମାନ ପକେଇକି ତାହାକେ ଟିକେ ଗୋଳେଇ ଦେମା, ଭଲସେ ଏମିତି ସବୁଥିରେ ମିଶି ପାର୍ବା। ଏବେ ଏଇଟା ମିଶଉଛନ୍, ତାହାକେ ମିଶେଇ ସାରିଲା ପରେ ଆମେ ଛାଣମା। ଏବେ ସବୁ ଦେଇକିରି ପୁରା ପ୍ରସ୍ତୁତ ହେଇଗଲାନ, ଖାଲି ଛାଣବାର ବାକି ଅଛେ। ତେଲ ପୁରା ଗରମ ହେଇଥିବା ଆର୍ ଛାଣବାର କଥା। ଏବେ ଦେଖୁନ୍ କରେଇରେ ପକାଲୁ, ଦେଖୁନ୍ ତେଲ କେତେ ଗରମ ଅଛେ, ପୁରା ଟକା ଟକ୍ ଫୁଟୁଛେ। ଏଇଟାକେ 5 ମିନିଟ୍ ଆମେ ସିଝବାର୍ ଲାଗିଦେମା, ପୁରା ଯେମିତି ଖର ହେବା। ତାହାକେ ଟିକେ ଭଲସେ ଟିକେ ପଲଟେଇ ଦେମା। ଏବେ ଏଇଟା ପୁରା ଦେଖୁନ୍ ଲାଲ ହେଇ ଆସିଲାନ, ପୁରା ଲାଲ ହେଲା ପରେ ଆମେ ତାହାକେ ଓହ୍ଲେଇମା। ଦେଖୁନ୍ ପୁରା ପ୍ରସ୍ତୁତ। ଏବେ ଆମେ ତାହାକେ ଛାଣିକିରି ଗୋଟେ ଜାଗାରେ ରଖ୍ମା। ଦେଖୁନ୍ କେତେ ସୁନ୍ଦର, କେତେ ବଢ଼ିଆ ଲାଗୁଛେ ଦେଖ୍ବାକେ, ଆଉ ତା ଟେଷ୍ଟ ବି ହେନ୍ତା ଅଛେ। ପୁରା ରେଡ଼ି, ଆସୁନ୍ ଆପଣଙ୍କର ଭିତରୁ ଯଦି କିଏ ଖାଇବାର୍ ଲାଗି ଚାହୁଁଛନ୍।